ଆଜି ଆମେ ଜାଣିବା କୁକୁଡ଼ାରେ ସିଆର୍ଡିର ମୁଖ୍ୟ 10ଟି ଲକ୍ଷଣ, ଯାହାକୁ ଚିହ୍ନଟ କରି ଆପଣ ସମୟରେ ଚିକିତ୍ସା ଆରମ୍ଭ କରିପାରିବେ। 1, ବାରମ୍ବାର ଛିଙ୍କିବା। ସିଆର୍ଡିର ପ୍ରଥମ ଲକ୍ଷଣ ହେଉଛି ବାରମ୍ବାର ଛିଙ୍କିବା। ଆରମ୍ଭରେ ଏହା ହାଲୁକା ଥାଏ, କିନ୍ତୁ ସମୟରେ ସହିତ ବଢ଼ିଯାଏ। 2, ନାକରୁ ପାଣି ବାହାରିବା। ନାକ ବନ୍ଦ ହୋଇଯିବାରୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। 3, ନିଶ୍ୱାସ ନେଲାବେଳେ ଅଜବ ଶବ୍ଦ ହୁଏ। କୁକୁଡ଼ା ନିଶ୍ୱାସ ନେବା ସମୟରେ ଘର ଘର ଶବ୍ଦ ହୁଏ। ଏହା ସିଆର୍ଡିର ଏକ ସାଧାରଣ ଲକ୍ଷଣ। 4, ମୁହଁ ଖୋଲି ନିଶ୍ୱାସ ନେବା। ରୋଗ ବଢ଼ିଗଲେ କୁକୁଡ଼ା ମୁହଁ ଖୋଲି ନିଶ୍ୱାସ ନେବା ଆରମ୍ଭ କରେ। 5, ଆଖିରୁ ପାଣି ବାହାରିବା। ଆଖିରେ ପାଣି ଜମିଯିବା, ଫୁଲିଯିବା କିମ୍ବା ଆଖି ବନ୍ଦ ରହିବା ମଧ୍ୟ ସିଆର୍ଡିର ଲକ୍ଷଣ ହୋଇପାରେ। 6, ଖାଦ୍ୟ କମ୍ ଖାଇବା। ଅସୁସ୍ଥ କୁକୁଡ଼ା ସାଧାରଣତଃ ଖାଦ୍ୟ କମ୍ ଖାଏ ଏବଂ ପାଣି ମଧ୍ୟ କମ୍ ପିଏ। 7, ଦୁର୍ବଳ ଦେଖାଯିବା। ସିଆର୍ଡି ହେଲେ କୁକୁଡ଼ା ଚୁପଚାପ ହୋଇ ଗୋଟିଏ ସ୍ଥାନରେ ବସି ରହେ ଏବଂ ଦୁର୍ବଳ ଦେଖାଯାଏ। 8, ଓଜନ ନ ବଢ଼ିବା। ସିଆର୍ଡି ଥିବା କୁକୁଡ଼ାର ଓଜନ ବଢ଼େ ନାହିଁ। 9, ଅଣ୍ଡା ଉତ୍ପାଦନ କମିଯିବା। ଯଦି ଆପଣ ଅଣ୍ଡା ଦେଉଥିବା କୁକୁଡ଼ା ପାଳୁଛନ୍ତି, ତେବେ ସିଆର୍ଡି ହେଲେ ଅଣ୍ଡା ଉତ୍ପାଦନ କମିଯାଇପାରେ। 10, ଏକା ସହିତ ରହିଲେ ରୋଗ ବ୍ୟାପିପାରେ। ସିଆର୍ଡି ଗୋଟିଏ କୁକୁଡ଼ାରୁ ଅନ୍ୟ କୁକୁଡ଼ାକୁ ଶୀଘ୍ର ବ୍ୟାପିପାରେ। ତେଣୁ ଗୋଟିଏ କୁକୁଡ଼ାରେ ଲକ୍ଷଣ ଦେଖିଲେ ତାହାକୁ ଅଲଗା ରଖନ୍ତୁ। ଯଦି ଆପଣଙ୍କୁ ସିଆର୍ଡି ରୋଗର ଔଷଧ ବିଷୟରେ ଜାଣିବାର ଅଛି, କମେଣ୍ଟ କରନ୍ତୁ।